ଆପଣଙ୍କୁ ମୁଁ ଆଉ ଗୋଟେ ନୂଆ ଜିନିଷ ଦେଖାଇବାକୁ ଚାହୁଁଛି। ଏବେ ମୁଁ ଦେଖାଇବିନି ଫଳ ଦେଖାଇବିନି, ମୁଁ ଆପଣଙ୍କୁ ଫୁଲ ଦେଖାଇବା ପାଇଁ ଯାଉଛି। ଆପଣ ଦେଖିକି କେବେ କହିବେ ଏମିତି ଫୁଲ କେବେ ଦେଖିଥିଲେ କି? କେତେ ବଢ଼ିଆ ଫୁଲଟେ। ନା ମୁଁ କହିବିନି ସେ ଫୁଲର ନାଁ କ'ଣ, ଆପଣ ଡାଇରେକ୍ଟ ଦିଅନ୍ତୁ ଦେଖନ୍ତୁ। କେବେ ଦେଖିଛନ୍ତି ଯଦି ମୋତେ କମେଣ୍ଟ ବକ୍ସରେ କୁହନ୍ତି ହଁ ଦେଖିଛି। କେତେ ସୁନ୍ଦର ହେଇକି ଫୁଟିଛି। ପୁଣି ଆମ ନିଜ ବଗିଚାରେ ଲଗେଇଥିଲି ମୁଁ ଗଛଟିଏ, ସେଇ ଗଛରେ ଆଜି ପ୍ରଥମ ଥର ପାଇଁ ସେ ଫୁଲଟା ଫୁଟିଛି। ଚାଲନ୍ତୁ ଦେଖିବା କେମିତି ସେ ଫୁଲଟା ହେଇଛି। ଗଛକୁ ତ ଆପଣ ଚିହ୍ନି ପାରୁଥିବେ। ଦେଖନ୍ତୁ ଫୁଲର ପଛ ସାଇଡ଼ରେ ଯେମିତି ଲାଗୁଛି ନର୍ମାଲ ଫୁଲଟିଏ ଗୋଟେ। ଏଇଟା ସବୁଦିନ ଆମେ ଫୁଲକୁ ପୂଜା କରୁ। ଆପଣ ଭାବୁଥିବେ ନା, ଆଗ ପଟକୁ ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ।